ବର୍ଷେ କି ଦୁଇ ବର୍ଷ ନୁହେଁ, 34 ବର୍ଷ ଧରି ଭାର୍ଗବୀ ନଦୀର ଗବକୁଣ୍ଡ କଟ ନିକଟରେ ଦୋଦରା ଡଙ୍ଗାରେ ପାର ହେଉଛନ୍ତି ପୁରୀ ଜିଲ୍ଲା ଚନ୍ଦନପୁର ଥାନା ବାଲିପଡ଼ା ପଞ୍ଚାୟତ ସମେତ ସ୍ଥାନୀୟ 5ଟି ଗାଁର ଲୋକ ଏବଂ ଛାତ୍ରଛାତ୍ରୀ। ଲଗାଣ ବର୍ଷା ପରେ ନଦୀରେ ବନ୍ୟା ସ୍ଥିତି ଉପୁଜିଥିବାରୁ ଯାତାୟତ ଏବେ ଠପ୍ ହୋଇଯାଇଛି। ତେବେ କିଛିଦିନ ପୂର୍ବରୁ ଏକ ବଡ଼ ଧରଣର ନୌକା ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି 20 ଜଣ ଛାତ୍ରଛାତ୍ରୀ ଏବଂ ଗାଁ ଲୋକେ। ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ। ଦଦରା ଡଙ୍ଗାରେ ଭାର୍ଗବୀ ନଦୀର ଗବକୁଣ୍ଡ କୋର୍ଟ ନିକଟରେ ବିପଦ ସଂକୁଳ ଯାତ୍ରା। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅନ୍ତର୍ଗତ 5ଟି ଗ୍ରାମର ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କର ଏହା ନୀତିଦିନିଆ ସମସ୍ୟା। ସେତୁ ନିର୍ମାଣର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଦୀର୍ଘ 34 ବର୍ଷ ଧରି ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ସ୍ଥାନୀୟ 5ଟି ଗାଁର ଲୋକେ। ଜିଲ୍ଲା ପ୍ରଶାସନ ଓ ଲୋକ ପ୍ରତିନିଧିଙ୍କୁ ବାରମ୍ବାର ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ମିଳୁନି। 20 ଜଣ ଛାତ୍ରଛାତ୍ରୀଙ୍କ ସହ କିଛି ଗ୍ରାମବାସୀ ଡଙ୍ଗାରେ ବସି ଗବକୁଣ୍ଡ ବଜାର ଯିବାବେଳେ ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଆଜି ସ୍କୁଲ ଯିବା ପାଇଁ ବାହାରିଥିଲୁ, ନଈରେ ଅଧିକ ବଢିପାଣି ହେବାରୁ ଯାଇପାରିଲୁନୁ। ଡଙ୍ଗା ବି ଡଙ୍ଗବାଲା ମନା କଲେ କି ନେଇପାରିବେନି, ଅଧିକ ନଈରେ ବଢିଛ ଆଉ ଏଥିରେ ଯିବା ପାଇଁ ଅସୁବିଧା ହେବ। ଆଜିଠୁ ବନ୍ଦ ହେଇପାରେ ନା, ଆହୁରି ତ ଯେହେତୁ ମନା କରୁଛନ୍ତି ଯିବା ପାଇଁ, ଆଜିଠୁ ବନ୍ଦ ହେବ। ସବୁବେଳେ ଏଇ ବାଟ ଦେଇ ଯାଉ, ଡଙ୍ଗାରେ ଯାଉ ଯିବାକୁ ଆସୁଥିଲୁ, ଡଙ୍ଗା ଗୁଡ଼ିଆ ଉପରେ ହେଲା, ନାଉରିଆ କହିଲା ହେଲା ଡେଇଁ ପଡ଼, ଆମେ ଡେଇଁ ପଡ଼େଇଲୁ, ନାଉରିଆ କହିଲା ଆଉ ଯାଇ ହବନି। ଏଇଟା ହଉଛି ଭାର୍ଗବୀ ନଦୀ କୂଳ, ଏଇଟା ଦୁଇ ଭାଗ ହେଇଛି, ଗୋଟେ ଭାର୍ଗବୀ ଗୋଟେ ନୂଆ ନଈ କଟ। ଏ କଟର ଯୋଉ ସମସ୍ୟା, ଆଜିକି ଦୀର୍ଘ 40-45 ବର୍ଷ ହେଲା ଆମେ ବିପଦରେ ପଡ଼ି ଚାଲିଛୁ, କିନ୍ତୁ କେହି ଆମକୁ ସାହା ଭରସା ହଉନାହାନ୍ତି। ଏଇ ଡଙ୍ଗା ଏଇ ଏକାଅଶୀ ବେହେରା, ଆଉ ତା ବ୍ୟତୀତ କେହି ଡଙ୍ଗା ଯଦି ଚଲେଇବେ ଏଠି ବୁଡ଼ିକିରି ଆମେ ମରିବାଟା ସମସ୍ୟା। ବହୁ ସହଯୋଗ ସନ୍ନମତରେ ସେ ଆମକୁ ପାର କରୁଛି, ଡଙ୍ଗା ବି ଭାଗିଗଲାଣି, ଡଙ୍ଗା ବି ଯାଇ ହଉନି। ଆଉ ନଦୀର ଅପରପାର୍ଶ୍ୱରେ ଗବକୁଣ୍ଡ ବଜାର ଥିବାରୁ ସାପ୍ତାହିକ ହାଟ ସହ ବିଦ୍ୟାଳୟ, ଡାକଘର ଓ ଡାକ୍ତରଖାନାକୁ ଯିବା ପାଇଁ ଡଙ୍ଗାରେ ପାରି ହୁଅନ୍ତି ବାଲିପଡ଼ା ସମେତ 5ଟି ଗାଁର ଲୋକେ। ତେବେ ସ୍ଥଳପଥରେ ଗବକୁଣ୍ଡ ପହଞ୍ଚିବାକୁ ପ୍ରାୟ 15 କିଲୋମିଟର ଅତିକ୍ରମ କରିବାକୁ ପଡ଼େ। ଆଜ୍ଞା, ପାରିକରେ ଭଙ୍ଗା ନା, କାଳିଆକରା, ପାଡ଼ିଶପୁର, ଢୋଲ, ଆଉ ସ୍କୁଲ ପିଲା ପାରି କରନ୍ତି। ହାଟ ଦିନ ବହୁ ଅସୁବିଧା ହୁଏ, ଆଜ୍ଞା ପିଲାଙ୍କୁ ସ୍କୁଲ ପିଲାଙ୍କୁ ପାରିବାକୁ ଭାରି ଅସୁବିଧା ହୁଏ। ସବୁଦିନ ପାରିକରି ବାପ ଅମଳ ଏମିତି ପାରିକି 30 ବର୍ଷ ହେଲା ଡଙ୍ଗା ପକେଇଲି। ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକାକୁ ସରକାର ବଞ୍ଚେଇଲେ ସତ୍ୟ, କିନ୍ତୁ ଆମମାନଙ୍କୁ ସାଂଘାତିକ ଅସୁବିଧାରେ ପକେଇଦେଲେ। ଆମେମାନେ ସବୁଦିନ ପାଇଁ କଟିକି ରହୁଛୁ ଗବକୁଣ୍ଡ ବଜାର ଠାରୁ। ଆଜି ସରକାର ବହୁତ ଥର ଆମେ ତାଙ୍କର ଅବଗତ କରାଇଛୁ ଯେ ଏଠାରେ କେମିତି ବ୍ରିଜ୍ଟି ହେଉ, ହେଲେ ଆମେ ସୁଚାରୁ ରୂପେ ଯାତାୟତ କରିପାରିବୁ। ଗତ 2 ବର୍ଷ ତଳେ ରାଜସ୍ୱ ମନ୍ତ୍ରୀ ତଥା ପୁରୀ ବିଧାୟକ ମହେଶ୍ୱର ମହାନ୍ତି ଏଠାରେ ଏକ ସେତୁ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଦିନ ପରେ ଦିନ ଗଡ଼ି ଚାଲିଥିଲେ ମଧ୍ୟ ସେତୁ ନିର୍ମାଣ ସ୍ଥାନୀୟ ବାସିନ୍ଦାଙ୍କ ଆଶାରେ ରହିଯାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।